ଗୋଟେ ବର୍ଷା ହେଲାଣି ପ୍ରବଳ ଅଟନ୍ଟା ପକା ପକା ଆରାମସେ ନା ଗୋଟେ ପକା ହଁ ପକଉନୁ ସେମିତି ପଡ଼ିବ ଯଦି ଗୋଟିଏ କ'ଣ ଢୁଙ୍କୁଣି ଢାଙ୍କୁଣି ମୂଷା କ'ଣ ଖବର ମୂଷା ଅଖର ଗୋଟେ ପାହାଡ଼ ଭିତରେ କରାହେଉଛି ହାତୀ ପୁରା ଅଛନ୍ତି ମୂଷା ଆଲଟା ଏବେ ପକାଇଲେ ଫିଟିଯିବ ନି ଫିଟିବନି ଆଲଟା ଲେଟ୍ ପକେଇବାର ଥିଲା ଏତେ ଭାଜି ଦେବାର ଥିଲା ତେଲ ଟିକେ ଭଜା ହେଇଥିଲା ଏଇଠି ନାଦି ଆଳୁ ଆଳୁ ଖାଇବି ଖାଲି ସେଇଟା ହେଇ ଆଳୁ ଖାଇବ କିଏ ଖାଇଲ ନାଇଁ ମୂଷା ଖାଇବ ପିଇ ଦେବ ଲାଷ୍ଟକୁ ବର୍ଷାକୁ ଦେଖିଲା ବେଳେ ଡରମ ହେଲାଣି ହଁ ବା କୁଆଡ଼େ ଯିବା ଏଇଠି ଦୌଡ଼ିବା କୁଆଡ଼େ ଗାଧେଇ ପାଧେଇ ଯିବା କଥାରେ କ'ଣ ଅସୁବିଧା ଘର ଦ୍ୱାରା ଗୋଟେ ନାହିଁ କତରେ ଘର ଦ୍ୱାରା ଗୋଟେ ନାହିଁ ପୁରା ଜଙ୍ଗଲ ମଝିରେ ପୁରା ଦେଖିକି ମାଟି ଫାଟି ଗୁଡ଼ା ନାଗୁଥିବ ଏଠି ଫାଳି ସାଇଡ଼ରେ ତା ଭିତରେ ଖଣ୍ଡେ ପଡ଼ିଯିବ ଯଦି ମାଟି ପୁରା ଟାଇମ୍ ଖେଳେଇଦେବ ପୁରା ଖାଇଦେବା କୁଛ ଲୋକ ଟାର୍ଗେଟ କରତେ ହେ ନା ମାରୁତି କୋ ବିଲ୍ଡ କ୍ୱାଲିଟି ମେ ତ ଆପକେ ସାମନେ ଖଡ଼ିଆ।